ତ ପିଲାମାନେ ପୁଣି ଥରେ ଆଉ ଏକ ଭିଡିଓରେ ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ହେଲେ ଏବେ ଆମେ ଆଲୋଚନା କରୁଥିଲେ ରଜ ଆଉ ନେତୃତ୍ୱ ଏଇ କହୁଛନ୍ତି ଯେ ସବୁ ଜିଲ୍ଲାରେ ତ ଗୋଟେ ଗୋଟେ ଲେଖାଏ କଲେଜ ହେଲାଣି, ସେଥିରେ ପୁଣି ସହଶିକ୍ଷା ହେଲାଣି। ପୁରୁଷ ମାନଙ୍କର ଆଉ କଣ ଚାରା ଅଛି? ପୁରୁଷ ମାନେ ନିଶ୍ଚୟ ନାରୀ କବଳରେ ପଡିଯିବେ। ଏଥିରେ ଭାବିବାରେ କଣ ଅଛି? ତାହେଲେ ବନମାଳି ଦିଦି ଆପଣ ଯେଉଁ ସ୍ପେକୁଲେସନ କରିଛନ୍ତି, ଆପଣ ଯୋଉ ସ୍ପେକୁଲେସନ କରିଛନ୍ତି ଠିକ କରିଛନ୍ତି। ଆଉ କଣ ଅନୁମାନ କରିଛନ୍ତି ଠିକ କରିଛନ୍ତି। ମୁଁ କୌଣସି କାଇଣ୍ଡିଲେଡି ହାବୁଡରେ ପଡି ଯାଇଥିବି ତାକୁ ପଡିଥିବି ଆଉ ଦେନ କଣ ହେଇଛି କହିଲେ ତମମାନଙ୍କର 168 ପେଜକୁ ଦେଖ ପିଲେ। ବନମାଳୀ ଦେବୀ କହୁଛନ୍ତି ରଖ ତମ ବିଦ୍ରୁପ। କହିଲେ ବନମାଳୀ ଦେବୀ କହୁଛନ୍ତି ରଖ ତମ ବିଦ୍ରୂପ। ହୁଁ। ବନମାଳୀ ଦେବୀ କହୁଛନ୍ତି ରଖମ ତମ ବିଦ୍ରୁପ। ତମ ଭଳି ପୁରୁଷ ନାରୀ ସ୍ଵାଧୀନତାର ପରମ ଶତ୍ରୁ। ତମ ଭଳି ପୁରୁଷ ନା ତମ ଭଳି ପୁରୁଷ ନା ନାରୀ ଯଦି ସ୍ଵାଧୀନତା ପାଇଲା ନା ତାର ପ୍ରଧାନ ଶତ୍ରୁ ହେଉଛନ୍ତି ତମ ମାନେ ପୁଅ ମାନେ। ବୁଝିପାରିଲା? ଦେନ୍ ରଜାକୁ କହିଲେ ହଉ ଥାଉ। ମତେ କଣ ଟିକେ ଅଭ୍ୟର୍ଥନା କରିବ? ମୁଁ ଏତେ ଦୂରରୁ ଆସିଛି 2 ମାସ ହେଲାଣି, ମତେ କଣ ଟିକେ ଅଭ୍ୟର୍ଥନା କରିବ ନା ନାଇଁ? ମତେ ଦିନ ପରେ ଆସିଛି ବୁଝିପାରିଲା, ମୁଁ ଏତେ ଦିନ ପରେ ଆସିଛି। ସେତେବେଳେ ବନମାଳୀ ଦେବୀ କହୁଛନ୍ତି ବର୍ତ୍ତମାନ ସମୟ ନାହିଁ ମୁଁ ଯାଉଛି। ବନମାଳୀ ଦେବୀ ସେତେବେଳେ କହୁଛନ୍ତି ମୋର ଆଉ ସମୟ ନାହିଁ ମୁଁ ଯାଉଛି। ଗୃହଲକ୍ଷ୍ମୀ ସମିତି ସଭାକୁ ଗୃହଲକ୍ଷ୍ମୀ ସମିତି ସଭାକୁ ହବ। ମୁଁ ସେଠିକି ଯାଉଛି ମୋର ବର୍ତ୍ତମାନ ଟାଇମ ନାହିଁ। ଅଭ୍ୟର୍ଥନା ଫଭ୍ୟର୍ଥନା କିଛି ହେବନି ବୁଝିପାରିଲା। ସେତେବେଳେ ରଜାଙ୍କୁ କହିଲେ କଣ କହିଲେ? ଗୃହଲକ୍ଷ୍ମୀ କିସ? ଗୃହଲକ୍ଷ୍ମୀ ସମିତି ସଭା ମାନେ ଗୃହରେ ଯୋଉମାନେ ଅ ଲକ୍ଷ୍ମୀ ସ୍ୱରୂପିଣୀ ତାଙ୍କରି ସଭା? ମାନେ ଏଠି କହୁଛନ୍ତି କିଏ ରଜାକୁ କହୁଛନ୍ତି କଣ କହିଲେ କଣ କହିଲ? କାହାକୁ କହୁଛନ୍ତି? ବନମାଳୀ ଦେବୀ କହୁଛନ୍ତି କଣ କହିଲ କଣ କହିଲ? ଗୃହଲକ୍ଷ୍ମୀ ସମିତି ସଭା ମାନେ ଗୃହର ଯେଉଁମାନେ ଲକ୍ଷ୍ମୀ ସ୍ୱରୂପିଣୀ ଯୋଉମାନେ ଗୃହର ଲକ୍ଷ୍ମୀ ବୁଝିପାରିଲା ତାଙ୍କ ସଭା। ବନମାଳୀ ଦେବୀ କହିଲେ ହଁ ହଁ ମୁଁ ତାର ସଭାନେତ୍ରୀ ପରା। ବୁଝିପାରିଲା ମୁଁ ତାର ସଭା ନେତ୍ରୀ ପୁରା। ମୁଁ ହେଇଛି ମେନେ ମୁଁ ହେଉଛି ସଭା ନେତ୍ରୀ। ମୁଁ ଚେୟାର ମ୍ୟାନ ଗୃହଲକ୍ଷ୍ମୀ ସଭାର। ଯେତେବେଳେ ରଜାଙ୍କୁ କହିଲେ ବାଃ ଗୃହଲକ୍ଷ୍ମୀ ଉପଯୁକ୍ତ ନାରୀକୁ ତାଙ୍କର ସଂଘ ସଭାନେତ୍ରୀ କରିଛନ୍ତି ଆଉ କଣ ବାଃ ବାଃ। ଆଚ୍ଛା ଏ ସଂଘର କାର୍ଯ୍ୟ କଣ? ଆଚ୍ଛା ବନମାଳୀ ଦେବୀ ଆଚ୍ଛା ମୋର ମିସ୍ ଆଚ୍ଛା ମୋର ସହଧର୍ମିଣୀ ଏଇ ଯୋଉ ସଂଘ କରିଛ ଗୃହଲକ୍ଷ୍ମୀ ସମିତି ସଂଘ ତାର କାମ କଣ? ତମେ ବହୁତ ବଢିଆ ନାରୀ ଜଣେ ତମକୁ ତ ବାଛିଛନ୍ତି ସଂଘ ନେତ୍ରୀ ଭଲ କରୁଛନ୍ତି ଆଉ କଣ? ବନମାଳୀ ଦେବୀ କହିଲେ କୁପିତ କଣ୍ଠରେ ଟିକେ କ୍ରୋଧ କଣ୍ଠରେ କହିଲେ ବୁଝିପାରିଲା। ବନମାଳୀ ଦେଖ ପ୍ଲେ ସ୍କ୍ରିନ୍ ଦେଖ। ବନମାଳୀ ଦେବୀ ସେତେବେଳେ ଟିକେ କୁପିତ କଣ୍ଠରେ କହିଲେ ବୁଝିପାରିଲା। ଟିକେ କ୍ରୋଧ କଣ୍ଠରେ କହିଲେ ତମକୁ ଆମ ସଂଘର କର୍ମ ତାଲିକା ଦବାକୁ ମୋର ସମୟ ନାହିଁ। ତମକୁ ମୋର ସଂଘର କର୍ମ ତାଲିକା ଯଦି ଆମେ କହିବା ଆମେ କଣ କଣ କରିବୁ ତାହା କରିବାକୁ ତାହା କହିବାକୁ ମୋର ସମୟ ନାହିଁ। କେବଳ ଏତିକି ଜାଣିଯାଅ ଯେ ପରିବାରର ପାଇଁ ଉପଯୁକ୍ତ ଗୃହିଣୀ ପାଇଁ
ଗୃହିଣୀ ଗଢିବା ଏ ସଂଘର ପ୍ରଧାନ ଲକ୍ଷ୍ୟ। ତାଙ୍କ ସ୍ତ୍ରୀ କହୁଛନ୍ତି, ବୁଝିପାରିଲା, ଯେ ସଂଘ କାହିଁକି ହୋଇଛି ନା ଉପଯୁକ୍ତ ପାଇଁ ପରିବାର ପାଇଁ ଉପଯୁକ୍ତ ଗୃହିଣୀ ଗଢିବା। ପ୍ରକୃତରେ ଦେଖ ପିଲେ, ମାନେ ମୁଖ୍ୟ କଥା କହିଲେ କଣ, ଯେଉଁ ପରିବାରରୁ ହୁଅନ୍ତୁ ନା କାହିଁକି ସମସ୍ତ ପ୍ରତି ଉପଯୁକ୍ତ ବ୍ୟବହାର କର୍ତ୍ତବ୍ୟ କରିବା ଉଚିତ। ବୁଝିପାରିଲା, ଆମେ କଣ କରୁଛେ, ଅନ୍ୟ ପ୍ରତି କର୍ତ୍ତବ୍ୟ ନ କରି କେବଳ ନିଜର ଅଧିକାର ଜାହିର କଲେ ଆମକୁ ଉପଯୁକ୍ତ ବ୍ୟବହାର ମିଳିବ? ମିଳିବ କି? ମିଳିବନି। ଆମେ ଯଦି ଆ ଆପଣଙ୍କ ପ୍ରତି ଯେଭଳି କର୍ତ୍ତବ୍ୟ ଦେଖେଇବା, ବୁଝିପାରିଲା, ଯେ ଯଦି କରିବାନି ସ୍ତ୍ରୀ ପତ୍ନୀ ଯେଭଳି କର୍ତ୍ତବ୍ୟ ଦେଖାନ୍ତି, ଯେଭଳି ସ୍ତ୍ରୀ ପତ୍ନୀ ଯେଭଳି କର୍ତ୍ତବ୍ୟ ଦେଖାଇବାନି ପୁଅ ମାନଙ୍କ ପ୍ରତି, ବା ଆସର ଯେଉଁ ଭାଇ ଭଉଣୀ ପ୍ରତି ଯଦି ଉପଯୁକ୍ତ, ବାପା ମାଙ୍କ ପ୍ରତି ଯଦି ଉପଯୁକ୍ତ କର୍ତ୍ତବ୍ୟ ନ ଦେଖାଇବା, ଆମେ ଯଦି କଣ କରିବା, ଆମକୁ ଅଧିକାର ଜାହିର କରିପାରିବ, ଆମକୁ ଏଇଆ ମିଳୁ, ଆମକୁ ଏଇ ଅଧିକାର ମିଳୁ, ଏଇଆ ମିଳୁ, ସେଇଆ ମିଳୁ, ଉପଯୁକ୍ତ ଅଧିକ ବ୍ୟବହାର ମିଳୁ। ଯଦି ଆ ଆମକୁ ନ ମିଳିଲା ବ୍ୟବହାର, ଆମେ ତାଙ୍କୁ ଦେଖେନେ ନା, ଆମେ ତାଙ୍କୁ ସମୟ ଦେଇଥାନେ, ଆମକୁ ତାହେଲେ ମିଳିବ କି ବ୍ୟବହାର? ଯଦି ନ ମିଳିଲା, ଆମେ ନିଜକୁ ନିଜେ ଅତ୍ୟାଚାରିତ ବୋଲି ଭାବିବା। ବୁଝିପାରିଲା, ଭାବିଥାଉ। ସେଇ କଥା ଆଜି ବ୍ରଜ ବାବୁ ଭାବୁଛନ୍ତି, ମୁଁ ଆଜି ଅତ୍ୟାଚାରିତ ହେଲା, ଏବଂ ଦେନ୍ ବ୍ରଜ ବାବୁ କହିଲେ, ଆରେ ମୁଁ ତ ସେଇଆ ଠିକ ଅନୁମାନ କରୁଥିଲି, ମୁଁ ଠିକ ମୋର ସ୍ପେକୁଲେସନ ଠିକ ଥିଲା। ଯୋଉ ସ୍ତ୍ରୀର ଚର୍ଚ୍ଚା କରିବାରେ ଲୋକକୁ ସମ୍ବରଣ କରି, ଚର୍ଚ୍ଚା କରିବାର ଲୋଭକୁ ଯଦି କହିବା ଅଟକାଇ, କଣ କରୁଛନ୍ତି, ସଂଘର ସଭାନେତ୍ରୀ କରିବାକୁ ବାହାରେ, ସଂଘର ସଭାନେତ୍ରୀ ହେବାକୁ ବାହାରେ, ସେଠି ସିନା ଉପଯୁକ୍ତ ଗୃହିଣୀ ତିଆରି କରିପାରିବ। ସିଏ ସ୍ଵାମୀ, ଯିଏ ସ୍ଵାମୀ ୱେଲକମ ନ କରି ଆସିଛନ୍ତି, ଅଭ୍ୟର୍ଥନା ନଉଛନ୍ତି, ମାନେ ସଭା ସଂଘ ହେବାକୁ ବାହାରି ପଡେ, ସେ ସଜା ଉପଯୁକ୍ତ ଗୃହିଣୀ ତିଆରି କରିପାରିବ। ଆଉ ବଢିଆ ଆଉ, ତମେ ଜଣେ ସ୍ତ୍ରୀ ଲୋକଙ୍କୁ ତିଆରି କରିପାରିବ ଆଉ କଣ। ପଣ୍ଡାମାନେ ବି କହୁଛନ୍ତି, କଣ କହୁଛନ୍ତି ଦେଖ ବେଲେ ଏସବୁ। ଏଇ ସବୁ କଣ କହୁଛନ୍ତି, ସରି, ଏଇ ସବୁ ବନମାଳି ଦେବୀ କଣ କହୁଛନ୍ତି, ଏସବୁ ପିଲେ ପରବର୍ତ୍ତୀ ସମୟରେ ଆଲୋଚନା କରିବା, ଠିକ ଅଛି। ତାହେଲେ ପିଲେ ଆଜି ପାଇଁ ବସ ଏତିକି।